ଗୋଟିଏ ଗରିବ ଝିଅର ବାହାଘର ଠିକ୍ ହେଇଯାଇଥାଏ ଏବଂ ତା ବାପା ଦିନ ରାତି ଚିନ୍ତାରେ ମଗ୍ନ ହେଇକି ଥାଏ ଯେ କେମିତି ଯାନି ଯୌତୁକ ଦେଇକି ତା ଝିଅକୁ ଶାଶୁଘର ପଠେଇବ। ଏହା ଦେଖି ଦିନେ ଝିଅ ବାପାଙ୍କୁ ପ୍ରଶ୍ନ କଲା, ବାପା, ଯେଉଁ ଯୌତୁକ ପାଇଁ ତମେ ଏତେ ଚିନ୍ତା କରୁଛ, ସେ ଯୌତୁକ ପ୍ରଥା ପ୍ରକୃତରେ କ'ଣ, କେବେଠୁ ଏବଂ କାହିଁକି ଆରମ୍ଭ ହେଲା? ବାପା କହିଲେ, ମୁଁ ଜାଣିନି ଏ ଯୌତୁକ ପ୍ରଥା ପ୍ରକୃତରେ କ'ଣ, କେବେଠୁ ଆରମ୍ଭ ହେଲା ଏବଂ କାହିଁକି ଆରମ୍ଭ ହେଲା। କିନ୍ତୁ ଏତିକି ଜାଣିଛି, ପୂର୍ବ କାଳମାନଙ୍କରେ ଏ ଯୌତୁକ ପ୍ରଥା ଏତେ ନଥିଲା, କିନ୍ତୁ ଆଧୁନିକ ସମାଜରେ ଏହା ଗୋଟେ ସାମାଜିକ ବ୍ୟାଧିରେ ପରିଣତ ହେଇଗଲାଣି। ଆଉ କିଛି ଲୋଭୀ ବ୍ୟକ୍ତିମାନେ ନିରୀହ ଝିଅର ଜୀବନକୁ ଗାଡ଼ି, ବ୍ୟାଙ୍କ ବାଲାନ୍ସ, ସୁନା ଅଳଙ୍କାର ସହିତ ତୁଳନା କରି ରୀତିମତ ଗୋଟେ ବ୍ୟବସାୟ କରିବା ଆରମ୍ଭ କରିଦେଲେଣି। ଆଉ ନିରୀହ ଝିଅର ବାପାମାନଙ୍କଠୁ ଅଧିକ ଟଙ୍କା, ଗହଣା, ସୁନା ଏବଂ ବ୍ୟାଙ୍କ ବାଲାନ୍ସ ଅସୁଲ କରିବାର ଚେଷ୍ଟା କଲେଣି। ଆଉ ଯେଉଁ ଗରିବ ଝିଅର ବାପାଟି ପୁଅ ଘର ମନ ମୁତାବକ ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ ଦେଇପାରେନି, ସେଇ ଝିଅ ଅନେକ ନିର୍ଯାତନାର ଶିକାର ହୁଏ। ଶେଷରେ ବାପା ପାଖକୁ ଖବର ଆସେ ଯେ ଯୌତୁକ ଜନିତ ବଧୂ ହତ୍ୟାରେ ନିଜ ଝିଅ ପ୍ରାଣ ହରେଇଛି।